ଭକ୍ତି ଓ ଭାବନା ସହିତ ଜଡ଼ିତ ଲୋକମାନଙ୍କର ଆବେଗ। ତେଣୁ ବର୍ଷର ଏଇ ଦିନକୁ ଛୁଟି ଆସିଥାନ୍ତି ଏଇ ବାଙ୍ଗିରିପୋଷି ଆମର ନିକଟସ୍ଥ ଏକ ପାହାଡ଼କୁ। ଏହି ପାହାଡ଼ ବର୍ଷ ତମାମ ମାନେ ଫାଙ୍କା ପଡ଼ିଥିବା ବେଳେ ଅମାବାସ୍ୟା ପରଦିନ ଏଠାରେ ପ୍ରବଳ ଲୋକଙ୍କ ଜନସମାଗମ ହୋଇଥାଏ। ବହୁ କଷ୍ଟରେ ଆମେ ପାହାଡ଼ର ଉପରି ଭାଗକୁ ଉଠି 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 ଚାଲିଲୁ। ପାହାଡ଼ର ଠାକୁରାଣୀଙ୍କ ପହଞ୍ଚିବା ପୂର୍ବରୁ ଏଠାରେ କିଛି ଦୋକାନୀ ମାନେ ତାଙ୍କର ପସରା ମେଲାଇଥିଲେ। ଲୋକମାନେ ପାହାଡ଼ର ଉପରି ଭାଗକୁ ପହଞ୍ଚିବା ପୂର୍ବରୁ ଏଠାରେ ଯେଉଁମାନେ ଥକି ପଡ଼ୁଥିଲେ, ସେମାନେ କିଛି କିଛି ଜିନିଷ କିଣିଥିଲେ, ଖାଉଥିଲେ। କିନ୍ତୁ ଆମ ମନରେ ଉତ୍କଣ୍ଠା ଥିଲା କିପରି ଆମେ ପାହାଡ଼ର ଉପରି ଭାଗରେ ପହଞ୍ଚିବା ଏବଂ କ'ଣ ଅଛି, କୋଉ ଠାକୁରାଣୀକୁ ପୂଜା କରାଯାଉଛି ଏବଂ କ'ଣ ଦୃଶ୍ୟ ରହିଛି, ସେ ବିଷୟରେ ଜାଣିବା ପାଇଁ ଆମେ ଆଗଭର ହୋଇ ଧୀରେ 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 ଆଗକୁ ଗଲୁ। ବହୁ କଷ୍ଟ ସହିତ ଉପରକୁ ଉଠିଲୁ ଏବଂ ଲୋକମାନେ କିପରି ନିଜ ଜୀବନକୁ ବାଜି ଲଗେଇ ଉପରି ଭାଗକୁ ଉଠୁଛନ୍ତି ପ୍ରବଳ ଖରା ଆଉ ଗୁଳୁଗୁଳିକୁ ସହ୍ୟ କରି, ଚାଲନ୍ତୁ ଦେଖିବା। ଲୋକମାନଙ୍କ ସହିତ ଆମେ ମଧ୍ୟ ଉପରକୁ ଚାଲିଲୁ। ବହୁତ ପରିଶ୍ରମ ପରେ ଧୀରେ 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 ଉପରି ଭାଗରେ ପହଞ୍ଚିବା ପାଇଁ ଯେତିକି ପାଖେଇ ପାଖେଇ ଆସିଥିଲୁ, ଦେହରୁ ବଳ ସେତିକି କମି କମି ଯାଉଥିଲା। କାହିଁକି ନା ପ୍ରବଳ ଗରମ ସହିତ ଗୁଳୁଗୁଳି ଆଉ ଦେହର ଝାଳ। ଆମେ ପହଞ୍ଚିଯାଇଥିଲୁ ଉପରି ଭାଗରେ, ଯାହା ଦିନେ ଦୁର୍ଗମ ହୋଇପଡ଼େ, ଲୋକଙ୍କର ପାଦ ପଡ଼େ ନାହିଁ। କିନ୍ତୁ ଏହି ଦିନ ଏଠାରେ ହଜାର ହଜାର ଦର୍ଶକ ଏବଂ ଲୋକ ନିଜର ଭକ୍ତି ଭାବନା ଜଡ଼ିତ ହୋଇ ଏଠାରେ ଆସି ଉପସ୍ଥିତ ହୋଇଯାନ୍ତି। ଯାହା ହଉ, କିଛି ଦୋକାନୀ ବନ୍ଧୁ ମାଙ୍କ ପୂଜା ପାଇଁ ଉଦ୍ଦିଷ୍ଟ ପୂଜା ସାମଗ୍ରୀ ଏବଂ ପାଣି ଏବଂ ବିଶେଷ କରି ଯୋଉ ଆମର କୁହାଯାଏ ମାଟି ଆଳୁ, କେଶର ଆଳୁ ଏଠାରେ ବହୁ ମାତ୍ରାରେ ବିକ୍ରି ହେଉଥିଲା। ପାହାଡ଼ ଉପରି ଭାଗରୁ ଚାରିଦିଗକୁ ଚାହିଁଲେ କେବଳ ପାହାଡ଼ ହିଁ ପାହାଡ଼ ଦେଖାଯାଉଥିଲା, ଆଉ ତଳକୁ ଦେଖିଲେ ମୁଣ୍ଡ ବୁଲେଇ ଦେବା ଭଳିଆ ଲାଗୁଥିଲା। ଆମେ ସେଠି ବୁଲାବୁଲି କଲୁ ଆଉ କେଶର ଆଳୁର ମଜା ମଧ୍ୟ ନେଲୁ। ତାପରେ ମାଙ୍କ ପାଖରେ ମୁଣ୍ଡିଆ ମାରିଲୁ। ତାପରେ ସମୟ ଏପଟେ ଧୀରେ ଧୀରେ ସନ୍ଧ୍ୟା ହେବାକୁ ଆସୁଥାଏ। ଆମ ମନରେ କେମିତି ତଳକୁ ଓହ୍ଲିବୁ। ବହୁ ପରିଶ୍ରମ କରି ଉଠିଥିଲୁ, ତେଣୁ କିଛି ସମୟ ଉପରେ ବୁଲାବୁଲି କଲା ପରେ ଧୀରେ ଧୀରେ ତଳକୁ ଓହ୍ଲେଇବା ପାଇଁ ଆମେ ମନସ୍ଥ କଲୁ ଏବଂ ସେଥିପାଇଁ ଆମେ କିଛି ଜିନିଷ କିଣାକିଣି କରିଦେଲୁ ଆଉ ତାପରେ ଆମେ ତଳକୁ ଆସିବା ପାଇଁ ଆରମ୍ଭ କଲୁ। ଲୋକମାନେ କିପରି ବୁଲାବୁଲି କରୁଛନ୍ତି, କିଣାକିଣି କରୁଛନ୍ତି, ଛୋଟ ଛୁଆରୁ ଆରମ୍ଭ କରି ବୃଦ୍ଧ, ମହିଳା ସମସ୍ତେ ଏଠାରେ ସମାଗମ ହେଇଛନ୍ତି। ପ୍ରାୟ 20 ହଜାରରୁ 25 ହଜାର ଦର୍ଶକ ଏଠାରେ ସମାଗମ ହେଇଥିବା। ତାପରେ ଆମେ ଆରମ୍ଭ କଲୁ ତଳକୁ ଓହ୍ଲେଇବା। ସେତେବେଳକୁ ଦିନ 4ଟା ବାଜି ସାରିଥାଏ। ଖରାର ଗରମ ଗୁଳୁଗୁଳି କମି ଯାଇଥାଏ। ଆମେ ଧୀରେ ଧୀରେ ତଳକୁ ଆସିବା ପାଇଁ ଆରମ୍ଭ କଲୁ ଆଉ ବହୁ ଧୀରସ୍ଥର ସହିତ ଆମେ ଯେତିକି ଓହ୍ଲୁଥାଉ, ଲୋକ ସେତିକି ମଧ୍ୟ ଆହୁରି ଉପରକୁ ଯାଉଥାନ୍ତି। କାହିଁକି ନା କିଏ କୋଉ ସମୟରେ ପହଞ୍ଚୁଛି, ତେଣୁ ସମସ୍ତେ ଉଠୁଥାନ୍ତି, ଓହ୍ଲୁଥାନ୍ତି। ଦୟାକରି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଏହିଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇବା ପାଇଁ ମୋ ଚ୍ୟାନେଲକୁ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଯେଉଁମାନେ ଏଇ ପୂଜାକୁ ଆସିପାରିନାହାନ୍ତି, ତାଙ୍କୁ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଏହି ପୂଜାରେ ହେଉଥିବା କ'ଣ ଘଟଣାବଳୀ ବିଷୟରେ ଦେଖିବାର ତାଙ୍କୁ ସୁଯୋଗ ଦିଅନ୍ତୁ।